ଶୀତ ଶୀତ ରାତିରେ ରୁଟି ସାଙ୍ଗକୁ ବନ୍ଧାକୋବି କଷା। ଆସନ୍ତୁ ଆଜି ବନେଇବା। କେମିତି ଲାଗୁଛି ଭାଇର ଡିମାଣ୍ଡ ଦେଖି? ରୁଟି ସାଙ୍ଗକୁ ଡାଲମା ଆଉ ଭଜା ଖାଇବାକୁ ଜମା ଭଲ ଲାଗୁନି। ଆଜି ଟିକେ ବନ୍ଧାକୋବିର କଷା କର। ଡିମାଣ୍ଡ ଫୁଲଫିଲ୍ ପାଇଁ ମୁଁ ଚାଲିଲି କିଚେନକୁ। ବନ୍ଧାକୋବି ଏଠି ଚୁନ ଚୁନ କରି କାଟି ଦେଇକି, ସେଥିରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଇ ତାକୁ କିଛି ସମୟ ପାଇଁ ରେଷ୍ଟ କରି ଛାଡ଼ିଦେଲି। କିଛି ସମୟ ପରେ ସେଥିରୁ ପାଣି ଡିସଚାର୍ଜ ହେଇଛି। ତାକୁ ଏମିତି ଭଲ ଭାବରେ ଚୁପୁଡ଼ି ଚୁପୁଡ଼ି ତାକୁ ଭଲ ଭାବରେ ଥୋଇଦେଲି ଥୋଇଦେଲି। ଏମିତି ଚୁପୁଡ଼ି ଚୁପୁଡ଼ି ତାର ସବୁ ଯାକ ପାଣି ବାହାର କରିସାରିଲା ପରେ ଆମ କୋବିରୁ ଏବେ ପୁରାପୁରି ପାଣି ଛାଡ଼ି ଯାଇଛି। ଏବେ କୋବି ପ୍ଲେଟଟା ଆମର ରେଡି। ଭାବୁଛନ୍ତି ଏଠି ତରକାରୀ ସରିଲା? ନାଇଁ ନାଇଁ, ଏବେ ଚାଲନ୍ତୁ କଡ଼େଇରେ ଦେବା ତେଲ। ତେଲ ପକେଇଲା ପରେ ଏଠି ମୁଁ ଚୁପୁଡ଼ି ରଖିଥିବା କୋବିଟାକୁ ଦେଇଦେଇଛି। ତାପରେ ରଖିଛି ପଟାଟୋ। ପଟାଟୋ ପୁରା ସ୍କୋୟାର ସାଇଜରେ କାଟି ଦେଇଛି। ଆପଣ ଚାହିଁଲେ ଯେମିତି ବି କାଟିଦେବେ। ତାପରେ କ୍ୟାପସିକମ୍। କ୍ୟାପସିକମ୍ ଆଉ ପଟାଟୋ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। କିଛି ସମୟ ସମୟ ମିକ୍ସ କରି ତାକୁ ଘୋଡ଼େଇ ଦେଲା ପରେ ସେଟା ପୁରା ଗୋଲ୍ଡେନ ବ୍ରାଉନ ହେଇଯାଇଛି। ଆଉ ଏଠି ସବୁ ପୁରା ସିଝି ଯାଇଛି। ପଟାଟୋ ତ ପରିବାର ରାଜା। ପଟାଟୋ ଚେକ୍ କଲା ପରେ ପଟାଟୋ ବି ସିଝି ଯାଇଛି। ଏବେ କଡ଼େଇରେ କିଛି ଫୁଟଣ ଦେଇ ଏଠି ପିଆଜ ପକେଇ ଦେଇଛି। ପିଆଜ ପୁରା ଭଲ ଭାବରେ ପାଚି ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ପେଷ୍ଟଟା ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ମୁଁ ଦେଇଦେଇଛି କିଛି ହଳଦୀ, କାଶ୍ମୀରୀ ମିର୍ଚି, ଧନିଆ ଗୁଣ୍ଡ, ପସନ୍ଦର ମସଲା ଦେଇପାରିବେ। ଆଉ ଏଠି ମୁଁ ନେଇଯାଇଛି ଡାଲଚିନି ଗୁଣ୍ଡ, ଚିକେନ ମସଲା ଆଉ ଖଡ଼ଗପୁର ମସଲା। ଏସବୁ ମୁଁ ଅପସନାଲ ରଖିଛି। ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଏଠି ମସଲାଟା ଭଲ ଭାବରେ ହେଇଗଲା ପରେ ମୁଁ ଟମାଟୋ ଦେଇକି କିଛି ଲୁଣ ଦେଇଦେଇଛି, ଯାହାଦ୍ୱାରା ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ। କିଛି ସମୟ ପରେ ଟମାଟୋଟା ସଫ୍ଟ ହେଇଗଲା ପରେ ଭାଜିକି ରଖିଥିବା କୋବି ଆଉ କ୍ୟାପସିକମ୍ ମୁଁ ସେଥିରେ ମିକ୍ସ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇକି, ତାକୁ ଭଲ ଭାବରେ ଗୋଳେଇ ଦେଇକି ଭଲ ଭାବରେ ଛାଡ଼ି ଦେଇଛି। କିଛି ସମୟ ଭଲ ଭାବରେ ହେଇଗଲା ପରେ, ତାପରେ ଭଲ ଭାବରେ ହେଇଗଲା ପାଇଁ ତାକୁ ଭଲ ଭାବରେ ଘୋଡ଼େଇ ଦେଇ କିଛି ସମୟ ଷ୍ଟିମ୍ ଦେଇଦେଲି। ଷ୍ଟିମ୍ ଦେଲା ପରେ ସେଟା ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି ଆଉ ଭଲ ଭାବରେ କଷି ହେଇଯାଇଛି। ଭଲ ଭାବରେ ଖାଇବାକୁ ହେଲେ ଭଲ ଭଲ ଲାଇକ୍ କରିଦିଅନ୍ତୁ। ଆଉ ଏଠି ନେଇଯାଇଛି କସ୍ତୁରୀ ମେଥି ଆଉ ଗରମ ମସଲା ଆଉ ଧନିଆ ପତ୍ର ବି ନେଇପାରିବେ। କିନ୍ତୁ ମୋ ପାଖେ ଧନିଆ ପତ୍ର ଆଭେଲେବଲ୍ ନାହିଁ ବୋଲି ମୁଁ କସ୍ତୁରୀ ମେଥି ନେଇଛି। ଭାବୁ ଭଲ ଭାବରେ ଗୋଳେଇ ଦେଇକି ଭଲ ଭାବରେ ଥୋଇ ଭାବରେ ହେଇଗଲା ପରେ ମୁଁ ଭଲ ଭାବରେ ପ୍ଲେଟ୍ରେ ସଜେଇ ଦେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଲେ ଆପଣମାନେ ଭଲ ଭାବରେ ସଜେଇକି ଭଲ ଭାବରେ ଥୋଇଦେବେ। ଆଉ ଭଲ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।